ଚିଙ୍ଗୁଡ଼ି ଗ୍ରାମର ମାଧୋ ବାବାଙ୍କ ପ୍ରଥମ ଜ୍ୟୋତି ମନ୍ଦିରରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ। ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ମାଧୋ ପ୍ରସାଦ ଅଗ୍ରୱାଲାଙ୍କ ଜନ୍ମସ୍ଥାନ। ପ୍ରଥମ ଜ୍ୟୋତି ମନ୍ଦିରରେ ଆଜି ରବିବାର ଦିନ ମାଧୋ ପରିବାର ପକ୍ଷରୁ ମାଧୋ ବାବାଙ୍କ ସ୍ମୃତିରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଧୋ ପରିବାରର ବଜରଙ୍ଗ ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଏକ ସଭା ହୋଇଥିଲା। ବୈଠକରେ ମାଗଣାରେ କେମିତି ଭଲ ଭାବରେ ଲୋକେ ଚିକିତ୍ସିତ ହୋଇପାରିବେ ସେଥିପାଇଁ ଧ୍ୟାନ ଦିଆଯାଇଥିଲା। ଏହା ସହିତ ମାଗଣାରେ ଔଷଧ ଦିଆଯାଇଥିଲା। ଏଥିରେ ବରଗଡ଼ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରୁ ଡାକ୍ତର ପ୍ରବୀଣ ଅଗ୍ରୱାଲ, ଡାକ୍ତର ଅର୍ଚ୍ଚନା ଅଗ୍ରୱାଲ, ଡାକ୍ତର ରାକେଶ ଗୋୟଲ ପ୍ରମୁଖ ଡାକ୍ତରମାନେ ଯୋଗଦାନ କରି ଚିକିତ୍ସା କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ ପରୀକ୍ଷା, ସୁଗର ପରୀକ୍ଷା, ବିପି ପରୀକ୍ଷା ଆଦି ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜଗଦୀଶ ସା, ପ୍ରତାପ ଶେଖର ଅଗ୍ରୱାଲ, ଗୋପାଳ ଚନ୍ଦ୍ର ଅଗ୍ରୱାଲ, ସଜନ ଅଗ୍ରୱାଲ, ପ୍ରମୋଦ ଅଗ୍ରୱାଲ, ଦୀନାନାଥ ଅଗ୍ରୱାଲ, ନରସିଂହଚରଣ ସାହୁ, ରାମଚନ୍ଦ୍ର ଡନସନା, କୈଳାସ ମେହେର, ବିନାୟକ ସା, ରାଧାକାନ୍ତ ଗିଙ୍ଗ୍ରା, ଘନଶ୍ୟାମ ସା, ଇନ୍ଦ୍ରଜିତ ସା, ଦିବାକର ପଟେଲଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ରୋଗୀ ଆସି ଚିକିତ୍ସିତ ହୋଇଥିଲେ। ପରିଶେଷରେ ଉପସ୍ଥିତ ଥିବା ଡକ୍ଟରମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ମାନପତ୍ର ଟ୍ରଫି ପ୍ରଦାନ କରାଯାଇଥିଲା।